ଯାଇଥିଲୁ ବଡ଼ ଆମେ ଯାଇଥିଲୁ ମାନେ ଶୌଚାଳୟ ଝାଡ଼ା ବସିବା ପାଇଁ ଝାଡ଼ା ବସିବୁ ଗାଧେଇବୁ ପାଧେଇବୁ ଦେଖିଲା ସେ ଶୌଚାଳୟ ବନ୍ଦ ଅଛି ବର୍ତ୍ତମାନରେ ଆମେ ଝାଡ଼ା ବସିବା କୋଉଠି ଗାଧେଇବା କୋଉଠି ପିଲାମାନେ ଘର କାମ ହବ ଝାଡ଼ା ବସିବୁ ବୋଲି ଗାମୁଛା ଫାମୁଛା ଧରି ବୁଲୁଛୁ ଆଉ ଆମେ ଝାଡ଼ା ବସିବା କୋଉଠି ଝାଡ଼ା ବସିବା ପାଇଁ ଆମେ ଯାଉଛୁ ସବୁ ଦେଖିବା ପାଇଁ ମେନ୍ ଗେଟ୍ ଘରେ ଖୋଲା ଅଛି ବର୍ତ୍ତମାନ ଆମେ ଯାଉଛୁ କୁଆଡ଼େ ବର୍ତ୍ତମାନ ଆମେ ହଗିବା ପାଇଁ ଯାଉଛୁ ବୁଲିଲୁଣି 2 କିଲୋମିଟର ନଣ୍ଡା ଆମେ ଆଜି ଏ ବର୍ଷ ଝାଡ଼ା ବସି ପାରିବା ନା କଣ କହିବି ରେ ଭାଇ ଆମ ଗାଁରେ କଣ ଯୋଉ ନାଇଡୁ ହଗି ପକଉଛନ୍ତି ଏଠି ସେମିତି ନାହିଁ ଗାଁ ସିନା ପୁରୀ ହେଲେ ସେମିତି ନାହିଁ ଯୁଆଡେ ଯିବୁ ହେଇଯାଉଛନ୍ତି ଆମେ ସିନା ଝାଡ଼ା ବସିବାକୁ ଆମେ ଏତେ ଜଣ ଆଇଛୁ 7-8 ଜଣ ଦେଖିଲା ବେଳକୁ ସାମ୍ନା ପଟ ବନ୍ଦ ପଛପଟ ନେଲା ଆଗ ପଟ ତାଲା କୋଉଠି କରୁଛ କର ତ ପାଲା ଯାହାକୁ ଆମେ ଯାଉଛୁ ନହେଲେ ଏଇ ବାଟ ବାଟ ଦେଇ ଏଇଠି କୋଉଠି ଖେଳିଦେବା କ'ଣ ଅଛି ଆମର କ'ଣ ଆମେ ଗାଉଁଲି ଛୁଆକୁ ମାମା ଯଦି ଆଜି ଆମକୁ କୋଉଠି ଝାଡ଼ା ବସିବା ପାଇଁ ଜାଗା ନ ମିଳିବ ମୁଁ ମଝିରେ ହଗିଦେଇ ପଳେଇବି ଫାଇନାଲ ଆମେ ପାଇଗଲୁ ଶୌଚାଳୟ ଚାଲ ଶୌଚାଳୟ ତୁ ଛୋଟ ଶୌଚାଳୟ ହେଲେ ଆମେ ଶୌଚାଳୟ ଖଣ୍ଡେ ବାହାରିଗଲୁ ହେଲେ ବହୁତ ଦୁର୍ବଳ ଶୌଚାଳୟ ଆଉ ସେ ବଡ ଆଗ ଗେଟ୍ ତାର ଖୋଲା ଭିତର ଗେଟ୍ ତାର ତାଲା ହଁ ହେଲେ ଦେଖିବାକୁ ଗଲେ ବହୁତ ମଜବୁତ ଶୌଚାଳୟ ରାଗି ଅଛି କିନ୍ତୁ ଶୌଚାଳୟଟା ପସନ୍ଦ ହେଲା କିନ୍ତୁ ରାଗ ହେଲା ମାଉସୀ ଆମର ଆସୁଛନ୍ତି ଆମର ଲାଷ୍ଟରେ ମାଉସୀ ଚାବି ନେଇକି ଅଛି ତମେ ଝାଡ଼ା ପଡ଼ା ବସି ଯିବୁ ଆଉ ହଁ ମାଉସୀ ଖୋଲିବେ ତାଲା ଖୋଲିବେ ଆମେ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଶୌଚାଳୟରେ ଏଇଟା ଶୌଚାଳୟ ଯେମିତି ପୋଷ୍ଟ ଅଫିସ ଛୁଆ ଦେଖାଯାଉଛି ଆମର ପଞ୍ଚାୟତ ଘର ନଡ଼ିଆ ଗଛ ଓସ୍ତ ଗଛ ଦେଖିଲା ଲାଟିନ ଘର ମଙ୍ଗଳା ହେଇଗଲାଣି ତାକୁ ଏତେ ଝାଡ଼ା ମାନେ ପେଣ୍ଟ ରଖିଦେବ ନା କ'ଣ ପେଣ୍ଟ ରଖିବାକୁ ପିଲାମାନେ ଆମର ଝାଡ଼ା ବସିବାକୁ ଭାରି ଉଚ୍ଛନ୍ନ ଏଇ ସାଙ୍ଗେ ସାଙ୍ଗେ ଓହ୍ଲେଇ ପକେଇଲାଣି ଇଏ ବି ଆଟା ଓହ୍ଲେଇବ ବୋଲି ବାହାରିଛି ଧନିଆ ତୁ ଯିବୁ ନା କି କେତେଟା ସିଟ୍ ଅଛି କିଏ ଜାଣିଲା ଆମେ ଶେଷରେ ଯିବା ଆଉ ହଁ 9 ଜଣ ଆଚ୍ଛା ମୁଁ ସିନା ବସିଗଲି ମୁଁ ସବା ଲାଷ୍ଟ ଆଗ ପଟୁ ସିନା ଛୋଟ ଦେଖାଯାଉଥିଲା ଶୌଚାଳୟ କିନ୍ତୁ ପଛପଟ ଢକା ଢକା ଜଣା ପଡ଼ୁନଥିଲା ମାନେ ଆଗ ପଟୁ ଦେଖିଲେ ଯେ କହିବ ଛୋଟ ଶୌଚାଳୟ ଦେଖିଲାକୁ ପଛପଟ ପୁରା ମେଲା ମାନେ ପୁରା ପଡ଼ିଆ ଆରେ ନଣ୍ଡା ପଛପଟ ଏତେ ଛୋଟ ଦେଖାଯାଉଥିଲା ଆଗ ପଟ କ'ଣ ସରି ଆଗ ପଟ ଏତେ ଛୋଟ ଦେଖାଯାଉଥିଲା ପଛପଟ ଏତେ ମେଲା ଗାଣ୍ଡିକି ନହେଲେ ମୁଁ ଦେଇଦେବି ଆଉ ଝାଡ଼ା ଫାଡ଼ା ବସିବା ପାଇଁ ରେଡ଼ି ତ ଝାଡ଼ା ଫାଡ଼ା ବସିବା ପାଇଁ ପାଣି ଅଛି ନା ନାହିଁ ଆରେ ଓ ଏଇ ଝାଡ଼ା ବସିବା ପାଇଁ ବାଲ୍ଟି ନାହିଁ ଆମେ କି ଦୁର୍ଭାଗ୍ୟ ଦେଇକିନି